ସର୍ବନିମ୍ନ ସହାୟକ ମୂଲ୍ୟକୁ ଆଇନ ଗ୍ୟାରେଣ୍ଟି ପ୍ରଦାନ, ଦରଦାମ ନିୟନ୍ତ୍ରଣ ପାଇଁ ରାଷ୍ଟ୍ରାୟତ୍ତ ବ୍ୟବସାୟ ବାଣିଜ୍ୟ ପ୍ରଚଳନ, ଜଳ ନିଷ୍କାସନ ପାଇଁ ପାଟ ନଳୀ ଖୋଳି ଚିଲିକା ମୁହାଣରେ ସଂଯୋଗ, ବିଦ୍ୟୁତ ବିଲ୍ 2023 ବାତିଲ, ସ୍ମାର୍ଟ ମିଟର ବସେଇବା ବନ୍ଦ, ମୂଲିଆମାନଙ୍କୁ 600 ଟଙ୍କା ଦୈନିକ ମଜୁରୀ, ବୟସ 55ରୁ ଉର୍ଦ୍ଧ୍ୱ ଚାଷୀ ମୂଲିଆମାନଙ୍କୁ 5000 ଟଙ୍କା ପେନସନ ପ୍ରଦାନ ଆଦି ଦାବି ନେଇ ଅଲ୍ ଇଣ୍ଡିଆ କିଷାନ କ୍ଷେତ ମଜଦୁର ସଂଗଠନ AIKKMS ପକ୍ଷରୁ ପୁରୀ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଏକ ଗଣ ବିକ୍ଷୋଭ ଅନୁଷ୍ଠିତ ହୋଇଯାଇଛି। ବିକ୍ଷୋଭ ପୂର୍ବରୁ ପୁରୀ ରେଳ ଷ୍ଟେସନ ଠାରୁ ଏକ ଲାଲ ପଟୁଆର ଶୋଭାଯାତ୍ରାରେ 300 ମହିଳାଙ୍କ ସମେତ 1000ରୁ ଉର୍ଦ୍ଧ୍ୱ ବିକ୍ଷୋଭକାରୀ ପୁରୀ ଜିଲ୍ଲା ସ୍କୁଲ SCS କଲେଜ ଦେଇ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଜିଲ୍ଲା ସଭାପତି କମରେଡ ଦୀନବନ୍ଧୁ ପରିଡାଙ୍କ ଅଧ୍ୟକ୍ଷତାରେ ଏକ ପ୍ରତିବାଦ ସଭା ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ସଭାରେ AIKKMS ରାଜ୍ୟ କମିଟିର ସଭ୍ୟ ତଥା ପୁରୀ ଜିଲ୍ଲା କମିଟି ସମ୍ପାଦକ କମରେଡ ସୁବାସ ବରାଳ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଚାଷୀ ମାରଣ ନୀତି ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିଲେ। ଜିଲ୍ଲାର ବରିଷ୍ଠ ଚାଷୀ ନେତା କମରେଡ ବଟକୃଷ୍ଣ ସ୍ୱାଇଁ ଯୋଗଦେଇ ଚାଷୀ ଓ ମୂଲିଆ ମାନଙ୍କର ବହୁବିଧ ସମସ୍ୟା ସମ୍ପର୍କରେ ଆଲୋକପାତ କରିବା ସଙ୍ଗେ ସଙ୍ଗେ ଆଗାମୀ ଦିନରେ ବ୍ୟାପକ ଚାଷୀ ଆନ୍ଦୋଳନ ଗଢି ତୋଳିବା ପାଇଁ ଉପସ୍ଥିତ ଆନ୍ଦୋଳନକାରୀମାନଙ୍କୁ ଆହ୍ୱାନ ଦେଇଥିଲେ। କମରେଡ ଜଗବନ୍ଧୁ ସ୍ୱାଇଁ 4 ଜଣ ପ୍ରତିନିଧି ଜିଲ୍ଲାପାଳଙ୍କୁ ସାକ୍ଷାତ କରି 11 ଦଫା ଦାବି ସମ୍ବଳିତ ସ୍ମାରକପତ୍ର ପ୍ରଦାନ କରିଛନ୍ତି।